ଦିନକୁ ଦିନ ଖରାପ ହେବାକୁ ଯାଉଛି ପାକିସ୍ତାନର ଅର୍ଥନୀତି। ଅର୍ଥ ରୋଜଗାର ପାଇଁ ଭଡ଼ାରେ ଲାଗିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସରକାରୀ ବଙ୍ଗଳା। ଏଣିକି ବିଭିନ୍ନ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବଙ୍ଗଳାକୁ ଭଡ଼ାରେ ଦିଆଯିବ। ଆର୍ଥିକ ପରିସ୍ଥିତି ଖରାପ ହେଲେ ବି ଆତଙ୍କବାଦ ନିୟନ୍ତ୍ରଣରେ ବିଫଳ ପାକିସ୍ତାନ। ଏହି କାରଣରୁ ସେ ଦେଶକୁ ମିଳୁନାହିଁ କୌଣସି ଆନ୍ତର୍ଜାତିକ ସାହାଯ୍ୟ। ପାକିସ୍ତାନର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଶାସନ ଦ୍ୱାରା ସବୁଆଡ଼ୁ ଖର୍ଚ୍ଚ କାଟ ନିୟମ ଜାରି ହେବା ପରେ ବି ଏବେ ଏକ ବିକଳ୍ପ ବ୍ୟବସ୍ଥା ବାହାର କରିଛି ପାକ୍ ପ୍ରଧାନମନ୍ତ୍ରୀଙ୍କ ଅଫିସ। ସୂଚନା ଅନୁସାରେ ଇସଲାମବାଦରେ ଥିବା ଇମ୍ରାନ ଖାନଙ୍କ ସରକାରୀ ବାସସ୍ଥାନକୁ ଦିଆଯିବ ଭଡ଼ାରେ। ସେଥିରୁ ମିଳିବାକୁ ଥିବା ଅର୍ଥ ଯିବ ରାଜକୋଷକୁ। 2019ରେ ଇମ୍ରାନ ସରକାର ତରଫରୁ ତାଙ୍କ ବାସଭବନକୁ ଏକ ବିଶ୍ୱବିଦ୍ୟାଳୟ କରିବା ପାଇଁ ଘୋଷଣା କରାଯାଇଥିଲା। ସେଥିପାଇଁ ଇମ୍ରାନ ମଧ୍ୟ ନିଜ ସରକାରୀ ବଙ୍ଗଳା ଛାଡ଼ିଥିଲେ। ମାତ୍ର ସେଥିରେ ଅର୍ଥ ଆସିବା ବଦଳରେ ଅଧିକ ଖର୍ଚ୍ଚ ହେବାକୁ ଥିବାରୁ ଏବେ ଯୋଜନାକୁ ବଦଳାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଫିସ। ଅର୍ଥ ରୋଜଗାର ପାଇଁ ଏହାକୁ ଭଡ଼ାରେ ନେବାକୁ ନିଷ୍ପତ୍ତି ନେଇଛି ପାକ୍ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଥିବା ଅଡିଟୋରିୟମ, ଦୁଇଟି ଅତିଥି କୋଠରୀ ଏବଂ ଗୋଟିଏ ଲନ୍, ଏଣିକି ଟଙ୍କା ରୋଜଗାର ପାଇଁ ଭଡ଼ାରେ ଲାଗିବ। କୌଣସି ଉଚ୍ଚସ୍ତରୀୟ କୂଟନୈତିକ ବୈଠକ, ଆନ୍ତର୍ଜାତିକ ସେମିନାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ ଶୋ, ବଡ଼ ବାହାଘର ଏବଂ ଅନ୍ୟାନ୍ୟ ଇଭେଣ୍ଟ ପାଇଁ ଅଡିଟୋରିୟମ ଏବଂ ଅନ୍ୟ କୋଠରୀଗୁଡ଼ିକୁ ଉଦ୍ଦିଷ୍ଟ ଭଡ଼ା ବିନିମୟରେ ବ୍ୟବହାର କରାଯାଇପାରିବ। ତେବେ ଆଉ କେଉଁ ଉପାୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଅଧିକ ଅର୍ଥ ଆୟ କରିହେବ ସେଥିପାଇଁ ଫେଡେରାଲ କ୍ୟାବିନେଟ୍ରେ ଏକ ବୈଠକ ଡକାଯାଇଛି। ଏଥିପାଇଁ ଦୁଇଟି କମିଟି ମଧ୍ୟ ଗଠନ କରାଯାଇଛି, ଯିଏ ପିଏମ୍ ହାଉସ୍ ବୁକିଂରୁ ଆରମ୍ଭ କରି ଭଡ଼ାରେ ଲାଗିଥିବା ସମୟରେ କିପରି ଶୃଙ୍ଖଳା ବଜାୟ ରଖିହେବ ତାହା ତଦାରଖ କରିବେ। ପାକିସ୍ତାନରେ ଇମ୍ରାନ ଖାନ ସରକାର ଗଠନ କରିବା ପରଠୁ ତାଙ୍କ ପାଖରେ ଦେଶ ଚଳାଇବାକୁ ଅର୍ଥ ନାହିଁ ବୋଲି ସ୍ୱୀକାର କରିଆସିଛନ୍ତି। କୌଣସି ଜନକଲ୍ୟାଣ ଯୋଜନା କରିହେବ ନାହିଁ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ପରିସ୍ଥିତି ଏପରି ଖରାପ ଆଡ଼କୁ ଗତି କରିବା ସତ୍ତ୍ୱେ ବି ଆତଙ୍କବାଦୀକୁ ପଶିବା ସହିତ ତାଲିମ ଦେଇ ଭାରତ ଓ ଆଫଗାନିସ୍ତାନରେ ବିଶୃଙ୍ଖଳା ସୃଷ୍ଟି କରିଚାଲିଛି। ଜାତିସଂଘ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଘୋଷିତ ଆତଙ୍କବାଦୀକୁ ସୁରକ୍ଷା ଦେବା କାରଣରୁ କୌଣସି ଆନ୍ତର୍ଜାତିକ ସଂଗଠନ ଆର୍ଥିକ ସାହାଯ୍ୟ ଦେଉନାହାନ୍ତି ପାକିସ୍ତାନକୁ। ବିଭିନ୍ନ ଦେଶରୁ ନେଇଥିବା ଋଣ ପରିମାଣ ବଢ଼ି 45,000 ବିଲିୟନ୍ ଡଲାରରେ ପହଞ୍ଚିଲାଣି, ତଥାପି ଆତଙ୍କବାଦର ନିୟନ୍ତ୍ରଣ ପାଇଁ କୌଣସି ଉଦ୍ୟମ କରୁନି ସେହି ଦେଶ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।